ଈଶ୍ୱରଙ୍କ ପାଖରୁ ତୁମକୁ ଏକ ଅନ୍ତରଙ୍ଗ ସନ୍ଦେଶ। ଏହା ଏକ ହୃଦୟସ୍ପର୍ଶୀ କାହାଣୀ। ମୋର ପ୍ରିୟ ପୁତ୍ର ଓ ଝିଅମାନେ, ତୁମେମାନେ ମୋତେ ଜାଣିନଥିବ, ହେଲେ ମୁଁ ତୁମ ବିଷୟରେ ସବୁ କିଛି ଜାଣେ। ମୁଁ ତୁମର ବସିବାର ଓ ଉଠିବାର ମଧ୍ୟ ଜାଣୁଅଛି। ମୁଁ ତୁମର ସକଳ ଗତି ଜାଣୁଅଛି। ତୁମର ମସ୍ତକର ସମସ୍ତ କେଶ ଗଣା ଯାଇଛି, କାରଣ ମୁଁ ତୁମକୁ ମୋର ପ୍ରତିମୂର୍ତ୍ତିରେ ଗଢ଼ିଛି। ତୁମ ଅସ୍ଥି, ଗତି ଓ ସ୍ଥିତି ମୋ ଠାରେ ଅଛି, କାରଣ ତୁମେ ମୋର ସନ୍ତାନ। ତୁମ ମାଆଙ୍କର ଗର୍ଭ ମଧ୍ୟରେ ତୁମକୁ ଗଢ଼ିବା ପୂର୍ବରୁ ଆମେ ତୁମକୁ ଜାଣିଲୁ। ଯେତେବେଳେ ମୁଁ ସୃଷ୍ଟିର ଯୋଜନା କଲି, ସେହି ସମୟରେ ହିଁ ତୁମକୁ ବାଛିନେଲି। ତୁମ ଅସ୍ତିତ୍ୱରେ ଆସିବା ଅକସ୍ମାତ ହୋଇନାହିଁ, କାରଣ ତୁମର ସକଳ ଦିନ ଗୋଟିଏ ଗୋଟିଏ କରି ମୋର ପୁସ୍ତକରେ ଲେଖା ଅଛି। ମୁଁ ତୁମ ଜନ୍ମର ସମୟ ନିଶ୍ଚିତ କଲି ଏବଂ ଏହା ମଧ୍ୟ ଯେ ତୁମେ କେଉଁଠାରେ ବାସ କରିବ। ତୁମର ନିର୍ମାଣ ଭୟଙ୍କର ଏବଂ ଆଶ୍ଚର୍ଯ୍ୟ ରୂପକ। ତୁମେ ମାଆଙ୍କ ଗର୍ଭରେ ଥିବାବେଳେ ତୁମର ଅଙ୍ଗ ପ୍ରତ୍ୟଙ୍ଗର ମୁଁ ଗଠନ କଲି ଏବଂ ତୁମର ଜନ୍ମଦିନରେ ତୁମକୁ ଏହି ଦୁନିଆକୁ ଆଣିଲି। ଯେଉଁମାନେ ମୋତେ ଚିହ୍ନନ୍ତି ନାହିଁ, ସେମାନେ ମୋ ବିଷୟରେ ଭୁଲ ଭାବରେ ଉପସ୍ଥାପନା କରିଛନ୍ତି। ମୁଁ ତୁମଠାରୁ ଦୂର ନୁହେଁ ବା ତୁମ ଉପରେ କ୍ରୋଧିତ ନୁହେଁ, ବରଂ ମୁଁ ସ୍ୱୟଂ ହିଁ ପ୍ରେମର ସମ୍ପୂର୍ଣ୍ଣ ସ୍ୱରୂପ ଅଟେ ଏବଂ ଏହା ମୋର ଇଚ୍ଛା ଯେ ମୁଁ ନିଜ ପ୍ରେମ ତୁମ ଉପରେ ଢାଳିବି। ଏହା ମୁଁ କେବଳ ଏଥି ନିମନ୍ତେ କରିବି କାରଣ ତୁମେ ମୋର ସନ୍ତାନ ଓ ମୁଁ ତୁମର ପିତା ଅଟେ। ମୁଁ ତୁମର ସାଂସାରିକ ପିତାଠାରୁ ତୁମକୁ ଅଧିକ ଦେବାକୁ ଚାହେଁ, କାରଣ ମୁଁ ତୁମର ସ୍ୱର୍ଗସ୍ଥ ପିତା ସିଦ୍ଧ ଅଟେ। ପ୍ରତିଟି ଉତ୍ତମ ଦାନ ଯାହା ସବୁ ତୁମେ ପାଇଅଛ, ତାହା ମୋ ନିକଟରୁ ଆସିଅଛି, କାରଣ ତୁମର ସବୁ ଆବଶ୍ୟକତା ଗୁଡ଼ିକୁ ମୁଁ ପୂରଣ କରେ ଏବଂ ତୁମର ପ୍ରତିଟି ଅଭାବକୁ ମୁଁ ଦୂର କରେ। ତୁମର ଭବିଷ୍ୟତ ନିମନ୍ତେ ମୋର ଯେଉଁ ଯୋଜନା, ତାହା ଆଶାରେ ପରିପୂର୍ଣ୍ଣ ଅଟେ, କାରଣ ମୁଁ ତୁମକୁ ଅନନ୍ତ ପ୍ରେମ ଦେଇ ଭଲ ପାଏ। ତୁମ ପାଇଁ ମୋର ସଂକଳ୍ପ ସକଳ ସମୁଦ୍ରରେ ଥିବା ବାଲୁକା ପରି ଅଗଣିତ ଅଟେ ଏବଂ ତୁମର ବିଷୟରେ ମୁଁ ଗାନ କରି ତୁମ ପ୍ରତି ଆନନ୍ଦିତ ହୁଏ। ତୁମର ସକଳ ସାଧନ କରିବାରେ ମୁଁ କେବେ ହେଲେ ଅଟକି ଯିବି ନାହିଁ, କାରଣ ତୁମେ ମୋର ବହୁମୂଲ୍ୟ ଧନ ଅଟ। ମୁଁ ମୋର ସମ୍ପୂର୍ଣ୍ଣ ହୃଦୟ ଏବଂ ପ୍ରାଣ ସହିତ ତୁମକୁ ସ୍ଥାପିତ କରିବା ପାଇଁ ଚାହେଁ ଏବଂ ମୁଁ ତୁମକୁ ମହାନ ଓ ଅଦ୍ଭୁତ କାର୍ଯ୍ୟ ସବୁ ଦେଖାଇବା ପାଇଁ ଚାହେଁ। ଯଦି ତୁମେ ମୋତେ ନିଜ ସମ୍ପୂର୍ଣ୍ଣ ହୃଦୟ ସହିତ ଖୋଜିବ, ତେବେ ଅବଶ୍ୟ ମୋର ସନ୍ଧାନ ପାଇବ। ମୋ ଠାରେ ଆନନ୍ଦିତ ହୁଅ, ତେବେ ମୁଁ ତୁମ ହୃଦୟର ଇଚ୍ଛା ଗୁଡ଼ିକକୁ ପୂରଣ କରିବି, କାରଣ ମୁଁ ସେହି ସ୍ୱ ଇଚ୍ଛା ଗୁଡ଼ିକକୁ ତୁମ ହୃଦୟରେ ଦେଇଅଛି। ତ ଆଶା କରୁଛି ପୁତ୍ର, ମୁଁ କିଏ ତୁମେ ନିଶ୍ଚୟ ଜାଣିପାରିବ। ତ ବନ୍ଧୁମାନେ, ଏହା ଥିଲା ଆମର ଭଗବାନଙ୍କର ଆମମାନଙ୍କ ପ୍ରତି ଏକ ସୁନ୍ଦର ସନ୍ଦେଶ।